ଏଇ ଟିଫିନ୍ କ'ଣ କରିବୁ? କିଛି ନାହିଁ। କାହିଁକି? ଆଜି ମୋ ଦେହ ଭଲ ଲାଗୁନି, ଉଠି ପାରୁନି। ଶୀତରେ ମୋ ଗୋଡ଼ ଥଣ୍ଡା ହେଇଯାଉଛି। ଶୀତରେ ଥଣ୍ଡା ଉଠି ପାରୁନୁ? ନା ଉଠିବା କ'ଣ ଦରକାର, ଚାଲିକି ପଳା ଯା କରିଥିବୁ ଟିଫିନ୍ଟା। ନା ନା ହେଇପାରିବନି ଆଜି ପ୍ଲିଜ୍, ଆଜି ପ୍ଲିଜ୍ କିଛି ବି କରିପାରିବନି। ମାନେ ଉପାସ ରହିବୁ ନା କ'ଣ? ଚା ବିସ୍କୁଟ ଖାଇଦଉନ। ଚା ବିସ୍କୁଟ ସେ କ'ଣ ପେଟ ପୁରିବ? କରିପାରିବନି ଉଠୁନି। ଏତେ ଗୋଡ଼ ଦରଜ ମାନେ ଉଠିକି ଯାଇପାରିବୁନୁ 10 ମିଲିମିଟର ରାସ୍ତା ରୋଷେଇ ଘର ଯେ। ଜାଣିପାରୁନ କି ଶୀତ ହଉଛି। ତୁ ମୁଁ ଭାବୁଥିଲି ମୀନା ବଜାର ଯାଇଥାନ୍ତା, ତୁ ଯିବୁ କ'ଣ? ଶାଢ଼ୀ କଲେକ୍ସନ୍ ସବୁ ଭଲ ଭଲ ପଡ଼ିଛି। ଯିବାଟି? କୋଉ ଶାଢ଼ୀଟା ପିନ୍ଧିବି କହିଲ? କୁମାର ପୂର୍ଣ୍ଣିମା ଶାଢ଼ୀ ପିନ୍ଧିବି ନା ଅଷ୍ଟମୀ ତ ମୁହଁକୁ ଲଜ୍ଜା ଅଛି ଗୋଟେ ଇଏଠୁ ରୋଷେଇ ଘର ଯାଇ ଯିବାକୁ କହିଲା ମୋ ଗୋଡ଼ ବିନ୍ଧୁଛି। ମୀନା ବଜାର କଥା ଯେଉଁ ଶୁଣିଲା କୋଉ ଶାଢ଼ୀ ପିନ୍ଧିବି? ଆଉ କଣ ହେଲା? ତ ମୁହଁକୁ ଲଜ୍ଜା ନାହିଁ। ଚପଲ